दुर्नीतिर भूस्वर्ग पलटिछि कणास ब्लक। कणास ब्लकर 28 पंचायत रे राशन बंटन रे हड़प अभियोग। केन्द्र सरकार को योजना को राज्य रे होईछि हरिलूट। गरीब कल्याण योजना रे मिलिथिबा 8 मास रो राशन सामग्री बंटन रे दुर्नीति होईछि। 5 मास रो बांटी 3 मास रो चळु करिछन्ति कणास ब्लकर डीलर। विशेष भाबरे गोपीनाथपुर पंचायत रो आसीछि एइभली संगीन अभियोग। एने अधिक सुनापे अछंती हम प्रतिनिधि कालूचरण। कालूचरण, राशन बंटन रे महादुर्नीतिर अभियोग आसुची। 8 मास रो राशन सामग्री बदल रे 5 मास रो राशन सामग्री दिया जाइथबा सूचना आसी पहुंचुची। पूरा अपडेट कोन, पूरा घटना कोन, स्थानीय लोकन को कोन अभियोग? निश्चित भाव में गोटे दुर्भाग्यजनक कथा, गोटे दुर्नीतिर कथा। महामारी समय एत बड़ दुर्नीति कणास ब्लक रु आसूँ संगीन अभियोग, ता तो तदन सापेक्ष दुर्नीति होना ना, ता गोटे बड़ तदन सापेक्ष। किंतु साधारण लोक गोपीनाथपुर पंचायत लोकर अभियोग कि 5 मस राशन सामग्री मिले आउ 3 मस राशन सामग्री मिले नहीं। से राशन सामग्री हरिलुट करें किए जा डिलर, मान साधारण लोक अभियोग डिलर हरिलुट करते। आम आलोचना करवा जानवाक चाहिए आज्ञा, केत मस राशन सामग्री आप बर्तमान आपंक आउ केत मस बाकी अच्छे? टोटाल पाइप आम 5 मस फ्री चाउल आउ 3 मस पाइनु। ଆମ ଖାତାରେ ମଧ୍ୟ ସେୟା ଅଛି, 5 ମାସ ପାଇଛୁ, 3 ମାସ ପାଇନୁ। ଆଉ କ'ଣ ପଚାରିବେ କୁହନ୍ତୁ? ନିଶ୍ଚିତ ଭାବେ ଆଜ୍ଞା, ଆପଣଙ୍କର କେତେ ମାସର ରାସନ ସାମଗ୍ରୀ ପାଇଛନ୍ତି? ଯେଉଁ ମହାମାରୀ କେନ୍ଦ୍ର ସରକାର ମାଧ୍ୟମରେ 8 ଫ୍ରି ରାସନ ସାମଗ୍ରୀ, ଡାଲି ଚାଉଳ ବା ଡାଲି ଏବଂ ଚାଉଳ ଏବଂ ବୁଟ ମିଳିଥିଲା, କେତେ ମାସରେ ଆପଣ ପାଇଛନ୍ତି? ହଁ, ମୁଁ 5 ମାସରେ ପାଇଛି ଆଉ 3 ମାସ ପାଇନାହିଁ। ଦୁର୍ନୀତି ଜାଣିଲୁ ଆମେ ତ କେନ୍ଦ୍ର ସରକାରଙ୍କର 8 ମାସର ବୋଲି ଜାଣିନଥିଲୁ, ଅଜ୍ଞାତଲୁ। ଆପଣ ଏଇ ଯେଉଁ ଏଇ 4-5 ଦିନ ତଳେ ଯେଉଁ ଆନ୍ଦୋଳନଟା ହେଲା ବ୍ଲକ ଦ୍ୱାରେ, ସେଇଠୁ ଜାଣିଲୁ ଯେ ଆମେ 8 ମାସର ଚାଉଳ ପାଇବାକୁ ହକଦାର। ଆମେ ଖାତା ଦେଖିଲା ଆସୁ ଯେ ଆମେ ସେ ଖାତାରେ ନାହିଁ ଟୋଟାଲ। ଆମର ଆପଣ କେତେ ମାସର ପାଇନାହାନ୍ତି? ଆମେ 5 ମାସ ପାଇଛୁ ଆଉ ପାଇନୁ ଚାଉଳ। ଆମେ ଗରିବ ଲୋକ ଆଜ୍ଞା, 3 ମାସର ଚାଉଳ ନାହିଁ। ଆମେ ଏବେ ଆନ୍ଦୋଳନ କଲା ଭିତରେ ଆମେ ଯାଇଲୁ, ଆମର 3 ମାସର ଚାଉଳ ହଳପ ହୋଇଛି। ଆପଣ ମାନେ ଯେଉଁ ରାସନ ସାମଗ୍ରୀ ହଲୁଟ ହୋଇଛି ବୋଲି ଅଭିଯୋଗ କରୁଛନ୍ତି, କାହାକୁ କାହାକୁ ସବୁ ଅଭିଯୋଗ କଲେଣି, କାହାକୁ କାହାକୁ ଜଣେଇଛନ୍ତି? ବିଡିଓ ପାଖରେ ଆମେ ଅଭିଯୋଗ କରିଛୁ, ତାପରେ ଏମ୍ଆଇ ପାଖରେ ଅଭିଯୋଗ କରିଛୁ। ଆମେ ଏବେ ଜାଣିନଥିଲୁ ଇଏ 8 ମାସର ଚାଉଳ ଆସିଛି ବୋଲି କେନ୍ଦ୍ର ସରକାରଙ୍କର, କଣାସ ବ୍ଲକରେ କେହି ଜଣେ ଜାଣିନଥିଲେ। ଆମର ଜଣେ ସିଆଡ଼ୁ ଆସିଲେ ଉପରୁ, କେନ୍ଦ୍ରରୁ ଆସିଲା ପରେ ସେ କହିଲେ ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ 8 ମାସର ଚାଉଳ, 3 ମାସ ରାସନ ସାମଗ୍ରୀ। ଆପଣଙ୍କ ଅଭିଯୋଗ ଅନୁସାରେ 3 ମାସ ରାସନ ସାମଗ୍ରୀ କିଏ ଖାଇଲା? ଆଜ୍ଞା ଆଜ୍ଞା, ଡିଲର ଖାଇଛି। ନିଶ୍ଚିତ ଭାବରେ ଗୋଟେ ସୂଚନା ଦେବାକୁ ଚାହୁଁଛି, ଅପ୍ରେଲ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ମହାମାରୀ କରୋନା ସମୟରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ମଧ୍ୟ ଫ୍ରି ରାସନ ସାମଗ୍ରୀ ମିଳୁଥିଲା। କିନ୍ତୁ ଏଇ ଯେଉଁ କଣାସ ବ୍ଲକର 28 ପଞ୍ଚାୟତ ଅଛି, ପଞ୍ଚାୟତ ସଙ୍ଗୀନ ଅଭିଯୋଗ, ପଞ୍ଚାୟତବାସୀ 3 ମାସ ରାସନ ସାମଗ୍ରୀ ପାଇନାହାନ୍ତି। ଏଠି ଡିଲରମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସବୁ ରାସନ ସାମଗ୍ରୀକୁ ହଲୁଟ କରିଥିବା ମଧ୍ୟ ଅଭିଯୋଗ ଆସୁଛି, ତାହା ତ ତଦନ୍ତ ସାପେକ୍ଷ। କାରଣ କାହିଁକି ନା ଯେତେବେଳେ ବିଜେପି ପକ୍ଷରୁ ଗତ କିଛି ଦିନ ତଳେ ବ୍ଲକ ସାମ୍ନାରେ ଧାରଣ ଦିଆଗଲା, ତାପରେ ବିଡ଼ିଓଙ୍କ ପ୍ରତିଶ୍ରୁତି ମିଳିଲା, ଆମେ ପ୍ରତି ପଞ୍ଚାୟତରେ ବୁଲି ପ୍ରତି ଡୋର ଟୁ ଡୋର ବୁଲିବୁ ଏବଂ ତଦନ୍ତ କରିବୁ। ଆଜି ମଧ୍ୟ ଗୋପୀନାଥପୁର ପଞ୍ଚାୟତରେ କଣାସ ବ୍ଲକରେ ବିଡ଼ିଓ ବା ଯୋଗାଣ ଅଧିକାରୀ ଆସି ଡୋର ଟୁ ଡୋର ବୁଲୁଛନ୍ତି ବା ତଦନ୍ତ କରୁଛନ୍ତି। କିନ୍ତୁ ଗୋଟେ ବଡ଼ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି, ଯେତେବେଳେ 3 ମାସ ରାସନ ସାମଗ୍ରୀ ହଲୁଟ କରାଗଲା। କାରଣ ପୂର୍ବରୁ ଯେତେବେଳେ ରାସନ ସାମଗ୍ରୀ ବା କିରୋସିନରେ ଦୁର୍ନୀତି କରାଯାଉଥିଲା, ତାହା ପ୍ରଥମେ ଅର୍ଗଷ୍ଟ ନ୍ୟୁଜ୍ ପ୍ରସାରଣ କରିଥିଲା, ତାପରେ ସରକାରଙ୍କ ନିଦ ଭାଙ୍ଗିଥିଲା, ତାପରେ ଡିଲରମାନେ କିରୋସିନ ଫେରାଇଥିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଅସ୍ତରଙ୍ଗର ଯିଏ ଯୋଗାଣ ବିଭାଗ ଅଧିକାରୀ ଥିଲେ ସେ କଣାସ ବ୍ଲକକୁ ବଦଳି ହୋଇଆସିଲେ, ତାଙ୍କ ନାଁରେ ଅସ୍ତରଙ୍ଗ ବ୍ଲକରେ ମଧ୍ୟ ସଙ୍ଗୀନ ଅଭିଯୋଗ ଥିଲା। କୌଣସି ଅସ୍ତରଙ୍ଗ ବ୍ଲକରେ ଏତେ ଦୁର୍ନୀତି କରିଥିଲେ ଯେ ଲୋଖାଜୋଖା ପ୍ରମାଣ ମଧ୍ୟ ଅର୍ଗସରେ ବାରମ୍ବାର ପ୍ରସାରଣ ହେଉଥିଲା। ସେ ଯେତେବେଳେ କୌଣସ ବ୍ଲକ ଆସିଲେ ଠିକ୍ କୌଣସରେ ମଧ୍ୟ ତାଙ୍କ ଦୁର୍ନୀତିର ଲୋଭ ମଧ୍ୟ ଛାଡ଼ୁନଥିଲା। କୌଣସ ବ୍ଲକରେ ମଧ୍ୟ 3 ମାସରେ ଦୁର୍ନୀତି କରାଯାଇଛି। ଯେଉଁ ଯୋଗାଣ ଅଧିକାରୀ ଥିଲେ ଅସ୍ତରଙ୍ଗରେ ସେ କୌଣସ ଆସିବା ପରେ ଏତେ ବଡ଼ ଦୁର୍ନୀତି କରିଛନ୍ତି ବୋଲି ସାଧାରଣ ଲୋକେ ଅଭିଯୋଗ ଆଣୁଛନ୍ତି, ତାହା ତଦନ୍ତ ସାପେକ୍ଷ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ଆବଶ୍ୟକ ରହିଛି। ଅନେକ ହିତାଧିକାରୀମାନେ ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଘର ମାଆ ମାନେ ଅଛନ୍ତି, ଜାଣିବାକୁ ଚାହିଁବା ଆପଣଙ୍କର କେତେ ମାସ ରାସନ ସାମଗ୍ରୀ ଆପଣ ପାଇନାହାନ୍ତି? 5 ମାସରେ ଆମେ ପାଇଛୁ, 5 ମାସରେ ପାଇଛୁ ଆଉ 3 ମାସରେ ପାଇନୁ। ଡାଲି ଚାଉଳ ଅଗର କିଛି ଦେଇନାହାନ୍ତି। ତ କଣାସ ବ୍ଲକର ଯେଉଁ ଚିତ୍ର ଆସି ପହଞ୍ଚୁଛି, କେଉଁଭଳି ଭାବେ ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି କଣାସ ବ୍ଲକ, 28 ପଞ୍ଚାୟତରେ ରାସନ ବଣ୍ଟନରେ ମହାଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି। ଖାସ କରି 8 ମାସର ରାସନ ଆସିଥିବା ବେଳେ 5 ମାସ ଲୋକଙ୍କ ପାଖରେ ପହଞ୍ଚା ଯାଇଛି, ଆଉ 3 ମାସର ରାସନକୁ ଡିଲର ହଡ଼ପ କରିଥିବା ସୂଚନା ଆସି ପହଞ୍ଚୁଛି। ଗୋପୀନାଥପୁର ପଞ୍ଚାୟତରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗୋପୀନାଥପୁର ପଞ୍ଚାୟତରେ ଏହି ଦୁର୍ନୀତିର ମାତ୍ରା ସବୁ ସୀମା ସରହଦ ଟପି ଯାଇଛି। କାଳୁଚରଣ ନାୟକ ଆମ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କେଉଁଭଳି ଭାବେ ଡିଲର ରାସନ ସାମଗ୍ରୀର ବାଟମାରଣା କରିଛି, କେଉଁଭଳି ଭାବେ
आठ मसर राशन सामग्री आसीता बेले से पाखे मात्र पांच मस रही आन मस राशन सामग्री को हड़प कर डिलर ए चित्र सामनाक आसवाप लोकों मन में प्रश्न जे के तदंत हो आउ डिलर विरोध में किसी कार्यानुष्ठान कि केवल डिलर ही ये दुर्नीति संप्रति रही सहित किसी सरकारी बाबू किसी स्थानीय प्रतिनिधि संप्रति रही से प्रश्न सामना को आसुच्छी।